ଆପଣଙ୍କୁ କହିବି ମାନେ ମୋର ହଁ କହିବା ଅଛି ଗୋଟେ ନ୍ୟୁଜ ଯେତେବେଳେ ପ୍ରସାରଣ ଆପଣ ମାନେ କରନ୍ତି ହଁ ଯେତେବେଳେ ଘରେ ବସିକିରି କହିବେ ବାତ୍ୟା ଏତିକି ସ୍ପିଡ ଆସିବ ମାନେ ମୁଁ ମାନେ ରିଅଲ ହଁ ଜିନିଷ କଥା କହୁଛି ହଁ ଯେତେବେଳେ ଆପଣ ବାତ୍ୟାକୁ କହିବେ ନେଇକିରି ତ କି ଆମେ ବହୁତ ବଦନାମ, ଠିକ ଆପଣ ଠିକ ଆଲୋଚନା ଓକେ ନ କଲେ ଭଲ। ନାଇଁ ବର୍ତ୍ତମାନ ୱାର କୁ ନେଇକି ମଧ୍ୟ ସେମିତି ଏଜ ଇଟ ଇଜ ଆପଣ ହଁ ଦେଖିବେ ଯେହେତୁ ଆମେ ମଧ୍ୟପ୍ରାଚ୍ୟରେ ଅଛୁ ପ୍ରାକ୍ଟିକାଲ ଜିନିଷଟି କଣ ହଉଛି ଏଠି ଆମେ ଜାଣିଛୁ କେମିତି ହଁ ବିତୁଛି କଣ ଆମେ ମାନେ କେମିତି କାମ କରୁଛୁ ଲୋକଙ୍କ ଆଉ ପାଇଁ ସେଇଥିପାଇଁ ତ ତ ଆଇବି ଆମ ଉପରେ ବ୍ୟାନ ବି ଲଗେଇଛି, ମାନେ ପୁରା ଅଲ ଇଣ୍ଡିଆରେ ଟିଆରପି ଆସିବ ନାହିଁ 4 ମାସ, 4 ସପ୍ତାହ ପର୍ଯ୍ୟନ୍ତ। ରାଇଟ୍ ମୁଁ ସେ କଥା ବି କହିଥାନ୍ତି ଆପଣଙ୍କୁ ତ ହଁ ଏମିତି ନ୍ୟୁଜ ପ୍ରସାରଣ ହୁଏ ଫେକ୍ ଜିନିଷଟି ଯୋଉଠି ପ୍ରେସର ହଁ ମାଧ୍ୟମରେ ପଳେଇଯାଏ ନାଇଁ କିନ୍ତୁ ଏବେ ଅଧିକ ହଉଛି, ତା ପଛର କାରଣକୁ ମୁଁ ଜଷ୍ଟିଫାଏ କରୁନି, କିନ୍ତୁ ଏଟା ଭୁଲ ହଉଛି ବୋଲି ମୁଁ ବି କହିବି। ହୁଁ କଣ ହଉଛି ଯେତେବେଳେ ହୁଁ 15ଟି ଚ୍ୟାନେଲ 20ଟି ଚ୍ୟାନେଲ ହଉଛନ୍ତି ବ୍ରେକିଂ ର ହୁଁ ହୋଡ ଭିତରେ, ହୁଁ ଲୋକମାନେ ମିଛର ସାହାରା ନଉଛନ୍ତି ଆଉ ରାଇଟ୍ ଏକ୍ସକ୍ଲାମେସନ କ୍ୱେଶ୍ଚନ ମାର୍କ ର ବ୍ୟବହାର କରିକିରି ଅନେକ କଥା କରୁଛନ୍ତି। କିନ୍ତୁ ରାଇଟ୍ ଲୋକମାନେ ଚାଲାକ, ସୋସିଆଲ ମିଡିଆ ଅଛି ନା, ସୋସିଆଲ ହଁ ମିଡିଆ ଆପଣ ଯେତେବେଳେ କହୁଛନ୍ତି, ଆପଣ ଏଇଠି କଣ କହୁଛନ୍ତି, ଆପଣ ସେଠି ଅଛନ୍ତି, ତ ହଁ ଲୋକ ଅନ୍ଧ ନୁହନ୍ତି, ଲୋକ ରାଇଟ୍ ପଶୁ ନୁହନ୍ତି, ମଣିଷ। ତ ତାଙ୍କର ଭାବିବାର ଏବଂ ଚିନ୍ତା କରିବାର ଆଧାର ଅଛି। ଫୋନ ରେ ସମସ୍ତେ ଦେଖିପାରିବେ, ଜାଣିପାରିବେ କଣ ହଉଛି, ସେଥିପାଇଁ ଭାରତୀୟ ମିଡିଆ ବଦନାମ ବି ହଉଛି। କାରଣ ଆମେ ତ ଅପରେସନ ସିନ୍ଦୁରରେ ଇସଲାମାବାଦ ପୁରା ଉଡେଇ ଦେଇଥିଲୁ, ଓଡିଆ ରାଇଟ୍ ଓଡିଆ ନାଇଁ ଇଣ୍ଡିଆ ମିଡିଆ। ତ ରାଇଟ୍ ନିଜ ଫ୍ରଟର୍ନିଟିକୁ ମତେ ଭଲ ବି କହିବି ଆଉ ଖରାପ ବି କହିବି, ଆମେ ଦୋଷ ରାଇଟ୍ ବି କରୁ ଆଉ ଦୋଷ ନ ବି କରୁ, ନାଇଁ ସମସ୍ତେ ସେଇ ସେ ଜିନିଷ କାମ ତ ଠିକ କରନ୍ତି। ଅଛି ୱାର ଜିନିଷକୁ ଆମେ ତ ଏତେ ଓପେନ କଥା ମାନେ ହେବା କଥା ନୁହଁ ସେ ଗୋଟେ ରୁଲ ହଁ। ରେଗୁଲେସନ ଭିତରେ ଆବଶ୍ୟକ